ହାଇ ଫ୍ରେଣ୍ଡସ୍, ମୁଁ ଶ୍ଵେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ହେଉଛି ୱେଡ୍ନେସ୍ଡେ, ଆଉ ଏବେ ହେଲାଣି 3:30। ମୁଁ କ'ଣ ପାଇଁ ଏତେ ଫ୍ରେଶନ୍ ଅପ୍ ହେଇଛି ଭାବୁଥିବେ ଆପଣମାନେ। ମୁଁ ଏବେ ଆମ ସପ୍କୁ ଯିବା ପାଇଁ ମୁଁ ଫ୍ରେଶ୍ ହେଇଛି। ଆମର ଗୋଟେ ଭେରାଇଟି ଷ୍ଟୋର୍ ଅଛି, ସେଠି ଯିବା ପାଇଁ ଫ୍ରେଶନ୍ ଅପ୍ ହେଇଛି। ଖରା ହେଉଛି ତ ନର୍ମାଲି ମୁଁ 1:30-2 ବେଳକୁ ପଳାଉଥିଲି, କିନ୍ତୁ ଏବେ ଏତେ ଖରା ହେଉଛି ବୋଲି ଖରା ଭାଙ୍ଗିଲା ପରେ ଯାଉଛି। ହଜବେଣ୍ଡ ଥାଉଛନ୍ତି, ସିଏ ଟିକେ ପରେ ଆସୁଛନ୍ତି ରେଷ୍ଟ ନେବା ପାଇଁ। ଆଉ ଆଉ ଚାଲନ୍ତୁ ଆଜି ମୋ ସହିତ ମୋର ଏ ଜର୍ଣ୍ଣିଟିକୁ ଦେଖିବା ଆପଣମାନେ। ମୋ ପୁଅ ଆଗତରେ ପଳେଇଲାଣି, ଆମର ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସରେ, 100 meters ଭିତରେ ହିଁ ସପ୍ଟା। ସିଏ ପଳେଇଲାଣି, ମୁଁ ଘର ଲକ୍ କରିକିନା ଯିବି ଆଉ। ଦେଖନ୍ତୁ 4 ବେଳକୁ କେତିକି ଖରା, ଦେଖନ୍ତୁ। ମାନେ ମୁଁ ଯେଉଁ ଭାବିଲି 3:30-4 ବେଳେ ଖରା ଭାଙ୍ଗିଥିବ ବୋଲି, ସେ ଖରା ଭାଙ୍ଗିବାର ନାଁ ପୁଣି ଗଲି, ଛତା ଧରିକି ଆସିଲି। ଆଉ ବ୍ୟାଗ୍ ପତ୍ର କ'ଣ କାଟିଲେ ହେବ ଚନା, ଘର ଖରାରେ ବାହାରିବାର ହେଉନି, ସେଥିପାଇଁ ଯେତେବେଳେ ଯୁଆଡ଼େ ଗଲେ ଏକାଥରକେ 4 କାମ କରିବାକୁ ପଡ଼ୁଛି। ଆଇରନ୍ ପାଇଁ ଲୁଗା ଗୁଡ଼ାକ ରଖିଥିଲି ତ, ବାହାରେ ଆଇରନ୍ କରିବାକୁ ଦେଇଦେଉଛୁ, ଗରମରେ କିଏ କରିବ ଆଇରନ୍ ଘରେ, ଏମିତିରେ ତ ନିଆଁ ବାହାରୁଛି, ମୋ ଛତା ଖୋଲିଗଲା, ଆଉ କିଏ କରିବ ଆଇରନ୍। ଚାଲନ୍ତୁ ମୋ ସାଙ୍ଗରେ। ପହଞ୍ଚିଗଲି ଏବେ ସପ୍ରେ, ମୁଁ ଏବେ ପହଞ୍ଚିଲି, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। ହାଇ ଫ୍ରେଣ୍ଡସ୍, ଏବେ ହେଲାଣି 6:15, ଆଉ ମୁଁ ଏବେ ଆସିଲି ପୁଣି ଟିକେ ଘରକୁ ଆସିଲି। ମୁଁ ଘରେ ଟିକେ କାମ ଥିଲା ତ, ସେଥିପାଇଁ ଟିକେ ଘରକୁ ଆସିଲି। ଆଉ ଇଭିନିଂରେ ଆଜି ସମସ୍ତେ ତ ଜାଣିଥିବେ ବରହମପୁରରେ ଇଡ଼ଲି ପୁରୀ କେତିକି ଫେମସ୍, ଆଉ ମୋତେ ଟିକେ ଇଡ଼ଲି ପୁରୀ ଟିକେ ପସନ୍ଦ। ଘରେ ତ ମୁଁ ତିଆରି କରେ, ବାହାରର ବି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତାଙ୍କୁ କହିଲି ଆଉ ମୋ ପାଇଁ ଟିକେ ଇଡ଼ଲି ଟିକେ ଆଣିଦେବନି। ସେ ଇଡ଼ଲି ଧରିକି ଆସିଲେ, ମୁଁ ଖାଇକି ଘରକୁ ଆସିଲି। ଆଉ ଆମର ଘର ପାଖରେ ତ କଣ୍ଟିନ୍ୟୁ ଯିବା ଆସିବା ଯିବା ଆସିବା ଆମର ଲାଗିଥାଏ, ଦିନକୁ 4-5 ଥର। ଆଉ ସେଥିପାଇଁ ମୁଁ ଆସିଛି ଘରୁ, ଟିକେ ପାଣି ବୋତଲ, ପାଣି ଟିକେ ସରିଯାଇଥିଲା ତ ଦୋକାନରେ, ଟିକେ ଥଣ୍ଡା ପାଣି ଟିକେ ନେବି ବୋଲି ଘରକୁ ଆସିଛି। ନେଇକିରି ମୁଁ ଏବେ ଯିବି, ସେ ପୁଣି ବଜାରକୁ ଯିବେ। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ। ମୋର କିଚେନ୍ ପୁରା ଗାଲିଛି ହେଇକି ଅଛି, ଖରାବେଳେ ଏତେ ଗରମ ଲାଗୁଛି ଯେ ମୁଁ ଖାଲି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇକିନା ଧାଇଁ ପଳାଉଛି, ସେଥିପାଇଁ ମୋ କିଚେନ୍ ପୁରା ଗାଲିଛି ହେଇକି ଅଛି। ପାଣି ବୋତଲ ସାଙ୍ଗେ ସାଙ୍ଗେ ଫିଲ୍ ଅପ୍ ନ କରିକି ଫ୍ରିଜ୍ରେ ନ ରଖିଲେ, ଏ ଗରମକୁ ଟିକେ ସମୟ ପାଣି ନଥିଲେ ମାନେ ମୁଣ୍ଡ ଖରାପ ହେଇଗଲା ଭଳିଆ ଲାଗୁଛି। ଥଣ୍ଡା ପାଣି ଟିକେ ମୋ ପୁଅ ପାଇଁ ଟିଫିନ୍ରେ ରାଇସ୍ ଆଉ ୱାଟର୍ ବଟଲ୍ ସବୁ ନେଇକିରି ମୁଁ ଏବେ ସାଙ୍ଗେ ସାଙ୍ଗେ କିନା ପଳାଇବି। ପୁଣି ଏବେ ଆମ କଇଁଚ ପିଲାକୁ ଦେଖ, ଆର ନାଁ ଦିଆ ହେଇଛି ବିଘ୍ନେଶ। ଆମର ଧନ କନ ଖାଇବ କି, ବୋକୁଛି ଆମ ଧନକୁ। ମୋର ଇଭିନିଂ ଟିକ୍ ଟାଇମ୍ ଅଲୱେଜ୍ ସପ୍ରେ ହିଁ ହୁଏ, ଅଲୱେଜ୍ 99.9% ଇଭିନିଂରେ। କ'ଣ ବୋଲେ ଇଭିନିଂ ବେଳା ସବୁବେଳେ ମୁଁ ଦୋକାନରେ ହେଇଥାଏ, ସେଇ ପାଖରେ ହିଁ ଚା ଦୋକାନ ଧରୁଛ, ଆମେ ଆଣିକି ପିଇ ଦେଉଛୁ। ଆଉ ସେ ଟାଇମ୍ଟା ହିଁ ଯେଉଁ ଟାଇମ୍ରେ କି ତାଙ୍କେ ଆଉ ମୁଁ ମିଶିକି କିଛି ଟାଇମ୍ ଖାଲି ନିଜ ପାଇଁ ସ୍ପେଣ୍ଡ କରିପାରୁଛୁ, ଓନ୍ଲି 5-10 minutes, ସେଥିପାଇଁ ବୋଲି ଆମେ ବସିକିରି ସେଠି ଚା ପିଉଛୁ। ହଉ, ମୁଁ ତାପରେ ଦୋକାନ ଯାଉଛି, ଧାଁ ଧପଡ଼ କଣ୍ଟିନ୍ୟୁ ଲାଗିଥାଉଛି ଲାଇଫ୍ରେ। ମୁଁ ଆଉ କେତେବେଳେ ମୋର ଟୋଟାଲ୍ ଲାଇଫ୍ ଜର୍ଣ୍ଣି ଡେ ଜର୍ଣ୍ଣି ଆପଣଙ୍କ ସହିତ ସେୟାର୍ କରିବି। ଏବେ ତ ମୁଁ ଯାଉଛି ଦୋକାନକୁ, ଆପଣ ମୋ ସହିତ କଣ୍ଟିନ୍ୟୁ ରହନ୍ତୁ, ମୁଁ ଆପଣଙ୍କୁ କିଛି ସମୟରେ ମିଶୁଛି। ହାଇ,
ଏବେ ରାତିରେ 9ଟା ବାଜିଲାଣି। ମୁଁ ଜଷ୍ଟ ଏବେ ଟିକେ 2 ମିନିଟ୍ସ ହେଲା ଟିକେ ଫ୍ରି ହେଲି। ସପ୍ ରେଷ୍ଟ ଥିଲା ତ ଜଷ୍ଟ ମୁଁ ଏବେ ଟିକେ ଫ୍ରି ହେଲି। ମୁଁ ଆପଣମାନଙ୍କ ପାଇଁ ସମୟ କାଢ଼ିଦେଲି। ଦେଖନ୍ତୁ ଅନ୍ଧାର ହେଇଗଲାଣି, ମୋ ପୁଅ ଟ୍ୟୁସନ୍ରୁ ପଳେଇ ଆସିଲାଣି। ଏଠି ରହିକି କଥା ହେଲେ ନା ଆପଣମାନଙ୍କୁ ଖାଲି ଗାଡ଼ି ହର୍ନ କି କାଁ ସାଉଣ୍ଡ ଆଗ ଶୁଭିବ। ସେ ଟିକେ ବଜାରକୁ ଯାଇଛନ୍ତି, ସେ ଆସିଲା ବେଳେ କେତେ ସମୟ ଲାଗିବ ମୁଁ କହିପାରିବିନି। ଭୋଜି ସିଜନ୍ ଗୁଡ଼ାକ ଚାଲିଛି ତ ବହୁତ ଗୁଡ଼ିଏ ଗିଫ୍ଟ ପ୍ୟାକିଂ ପଳେଇ ଆସିଥାଉଛି। ଦେଖିବା, ମୁଁ ଚା ତ ପିଇସାରିଛି, 9ଟା ବାଜିଲାଣି। ସେ ଆସିଲେ ମୁଁ ଘରକୁ ଯିବି, ଡିନର ପ୍ରିପାରେସନ୍ କରିବି, ନହେଲେ ଏକାଥରକେ ମିଶିକି ପଳେଇବୁ। ଗଲେ ଡିନର କରିବି, ଭାବୁଛି ଆଜି ଚାଉମିନ୍ କରିବି ବୋଲି ଭାବୁଛି। ପରିବା କାଟିକି ରଖିଛି, ଆଉ କ'ଣ ଟିକେ ବିନ୍ସ ଟିକେ କ'ଣ ଟିକେ ନେଇକିରି ମିଶେଇକି ରୋଷେଇ କରିବି ଭାବୁଛି। ଆପଣଙ୍କୁ ମୋର ଚଷମାରେ ଲାଇଟ୍ ରିଫ୍ଲେକ୍ସନ୍ ହେଉଥିବ,